କଂଗ୍ରେସ ସ୍ଥିତି ଭଲ ଅଛି, ବିଜେପି ହାୱା କିଛି ନାହିଁ, ବିଜେଡ଼ି ବିଜେପି ଗୋଟିଏ ମେଣ୍ଟ, ସେ ଦି ଭାଇ ସେ ଗୋଟିଏ ଜାଗାରେ ଘର କରିଛନ୍ତି, ଖାଲି ନାମାଏ ମାତ୍ର ତା ବିରୁଦ୍ଧରେ ସେ କହୁଛି, ଆ ବିରୁଦ୍ଧରେ କହୁଛି, ପାଣ୍ଡିଆନ ତାର ଆସିଛି ତାର ଦେଖୁଛି, ସେ ପାଣ୍ଡିଆନ ତାର ସବୁ ଚଳଉଛି, ବିଜେପିର ଚଳଉଛି, ଏଇ ବିଜେଡ଼ିରେ ବି ଚଳଉଛି, ବିଜେଡ଼ି ଘର କରିବା କେମିତି କ'ଣ ଚଳଉଛି, ବିଜେପିରେ ବି ଘର କରିବା ଚଳଉଛି, ପାଣ୍ଡିଆନ ହେଉଛି ସବୁ, ପାଣ୍ଡିଆନ ଏଇଠି ରାଜନୀତି କରୁଛି, ପାଣ୍ଡିଆନ ଏଠି ଓଡ଼ିଶାକୁ ଚଳଉଛି, ନବୀନ ପଟ୍ଟନାୟକ ଖାଲି ସ୍ଥିରତା, ଘରେ ଯିନି ବସିନି ମଝି ଖୁଣ୍ଟ, ସିଏ ହେଉଛି ମାନେ ନବୀନ ପଟ୍ଟନାୟକ ହେଉଛନ୍ତି ମଝି ଖୁଣ୍ଟ, ସିଏ ପାଣ୍ଡିଆନ ଯାହା କହିବ ନବୀନ ପଟ୍ଟନାୟକ ସେଇଆ, ତାଙ୍କ ନେତା MLA ମନ୍ତ୍ରୀ ପ୍ରତି MP ପର୍ଯ୍ୟନ୍ତ ସିଏ ସମସ୍ତେ ହେଉଛନ୍ତି ପାଣ୍ଡିଆନର ଚାକର, ପାଣ୍ଡିଆନ ସାଙ୍ଗରେ ରହୁଛି, ପାଣ୍ଡିଆନ ଯାହା କହିବ ସେମାନେ ସେୟା କରିବେ, କୌଣସି ଏପଟ ତାଙ୍କର ହେବାର ନାହିଁ, କେଉଁଠି ମନ୍ଦିର ଯେଉଁଠି ଆରମ୍ଭ କରିବାକୁ ପଡ଼ିଲେ ଦେବା ଟଙ୍କା ଦେବା ହେଲେ ପାଣ୍ଡିଆନ ଦେବ, ଯେଉଁଠି ସ୍କୁଲ କଲେଜ କରିବାକୁ ହେଲେ ସେ ପାଣ୍ଡିଆନ କହିବ ପଚାରିବ, ଯେଉଁଠି ଭାଷଣ ଦେବା ହେଲେ ପାଣ୍ଡିଆନ ଯିବ, ହେଲିକପ୍ଟର ବୁଲିବାକୁ ଗଲେ କେଉଁଠି ବୁଲିକି ଭାଷଣ ଦେବା ହେଲେ ସେ ପାଣ୍ଡିଆନ ଯିବ, ଇଏ ରାଜନେତାଙ୍କର କିଛି ନାହିଁ, ଏବେ ମନ୍ତ୍ରୀ MLA ଆକୁ ଭୋଟ ଦେବା ଉଚିତ ନୁହଁ, କାହିଁକି ସାଧାରଣ ଲୋକମାନେ ଦେଉଛନ୍ତି ଭୋଟ MLA ମନ୍ତ୍ରୀକି, ଏବେ ବିଜେଡ଼ି ବିଜେପି ମାନଙ୍କୁ ମୁଁ କି ଜାଣିପାରି, ଯୋଡ଼ି ଶଙ୍ଖ କେମିତି ହେବ, ଯୋଡ଼ି ଶଙ୍ଖ ଆଉ ଚାରି ଶଙ୍ଖ କରିବ ନା ପାଣ୍ଡିଆନ, ଆଉ ପାଣ୍ଡିଆନ ଥିଲା ଚାରି ଶଙ୍ଖ କରିବ, ସିଏ ସବୁ ତ ଯାହା ଥିଲା ସବୁ ରତ୍ନଭଣ୍ଡାର ଖୋଲିକି ଯାହା ସୁନା ରୂପା ସବୁ ପାଣ୍ଡିଆନ ନେଇ ପଳେଇଲା, ତା ସବୁ ନେଇ ପଳେଇଲା, ଆଉ ଯାହା ଅଛି 700-800 ଗାଡ଼ି ପାଣ୍ଡିଆନ ଚାଲିଛି, ଆଉ 700 ଆଉ ସବୁ ଯେତେ ଅଫିସର ମାନେ ତା ତଳେ ସମସ୍ତଙ୍କ କଲେକ୍ସନ ମାନେ ବୋଦା ହଣା ଠାରୁ ଷଣ୍ଢ ହଣା ପର୍ଯ୍ୟନ୍ତ ଯେତେ କଲେକ୍ସନ ସବୁ ସିଏ ତାର ପାଣ୍ଡିଆନ କରୁଛି, ପାଣ୍ଡିଆନ ଓଡ଼ିଶାକୁ ଚଳୁଛି, ବର୍ତ୍ତମାନ ତାମିଲ ବର୍ତ୍ତମାନ ଓଡ଼ିଶାକୁ ଚଳୁଛି, ଓଡ଼ିଶାର ଧନ ରତ୍ନ ସମ୍ପତ୍ତିକି ନେଇ ମାନ ସମ୍ମାନ ଓଡ଼ିଶାର ଓଡ଼ିଆ ଯେଉଁମାନେ ସ୍ୱାଭିମାନ ଥିଲା, ଯେଉଁ ସ୍ୱାଭିମାନ ମାନେ କ'ଣ ମାନେ ଏଠି ଥିଲା ଓଡ଼ିଶାର, ସେ ଓଡ଼ିଶା ସ୍ୱାଭିମାନକୁ ଟୋଟାଲ ଶେଷ କରିଦେଲେ ପାଣ୍ଡିଆନ, ଆଜି ଯଦି ଲୋକମାନେ ଓଡ଼ିଶାର ଲୋକମାନେ ସଚେତନ ନ ହେବେ, ଆଜି ଓଡ଼ିଶାର ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତି ପୁରା ଲୋପ ପାଇଯିବ, ସେଥିପାଇଁ ଯେତେ ଶୀଘ୍ର ହାତ ଚିହ୍ନକୁ ଭୋଟ ଦିଅନ୍ତୁ, କଂଗ୍ରେସ ହେଉଛି ବିକଳ୍ପ, କଂଗ୍ରେସ ଯଦି ଏଠି ଆସିବ ଓଡ଼ିଶାରେ ନିଶ୍ଚିନ୍ତ ଆଗ ଭଳି, ତମେ ଦେଖୁନା ଯେତେକ ସ୍କୁଲ କଲେଜ ଯେତେକ ଫ୍ୟାକ୍ଟ୍ରି ହେଇଛି, ମାନେ ଜାନୀ ପଟ୍ଟନାୟକ କହିଥିଲା 1000 ଦିନରେ 1000 ଫ୍ୟାକ୍ଟ୍ରି ସେ କରିଥିଲା, ଯେତେକ ଦେଖ ଟୁବୁରୀରେ, ଯେତେକ ପାରାଦ୍ୱୀପରେ, ଯେତେକ ରାଜସ୍ଥାନରେ, ଯେତେକ ଆମର ଏଠି ତାଲଚେରରେ, ଥର୍ମାଲ ଯେତେ ହେଇଛି ସବୁ କରିଛି, କିଏ କରିଛି, ସବୁ ସବୁ କଂଗ୍ରେସ କରିଛି, ଯେତେକ ବରଂ ନବୀନ ସରକାର 2000 ମସିହାରେ ଆସିବା ଠାରୁ ଆମର ରାହାମା ସ୍ପିନିଂ ମିଲ୍ ସିଏ ବନ୍ଦ ହେଲା, ଆମର କେନ୍ଦ୍ରାପଡ଼ା ଗୋଟିଏ ମିଲ୍ ଥିଲା ଆମର ବଳଦେଇ ମିଲ୍, ତାକୁ ବି ବନ୍ଦ କରିଲା, ଚେନିକଳ ବନ୍ଦ ହେଇଗଲା, ଯେତେକ ଆମର ସବୁ ଥିଲା ଇଲେକ୍ଟ୍ରିସିଆନ ସିଏ ସବୁ ବନ୍ଦ ହେଇଗଲା, ବର୍ତ୍ତମାନ ଖାଲି ଛତା ଜୋତା କାହାର କେଉଁଠି କ'ଣ ଲାପଟପ୍ ଫାପଟପ୍ ଦେଇ, ଆପଣଙ୍କର ଦେଖୁନାହାନ୍ତି 108 ଗାଡ଼ି କିଏ କରିଥିଲା, କଂଗ୍ରେସ କରିଥିଲା, 101 ଗାଡ଼ି କିଏ କରିଥିଲା, କଂଗ୍ରେସ କରିଥିଲା, ଇନ୍ଦିରା ଆବାସ କିଏ କରିଥିଲା, କଂଗ୍ରେସ କରିଥିଲା, ବର୍ତ୍ତମାନ ଯେଉଁ ଖାଦ୍ୟ ସୁରକ୍ଷା ଆଇନ କିଏ କରିଥିଲା 2013 ମସିହାରେ କଂଗ୍ରେସ କରିଥିଲା, ସେମାନେ କଂଗ୍ରେସଙ୍କ ସାର୍ଟକୁ ପିନ୍ଧି ଆଇରନ୍ ଧରି ସେମାନେ ଚାଲିଛନ୍ତି, କିନ୍ତୁ ଯାହା କରିଛି ଓଡ଼ିଶା ଭିତରେ କ'ଣ ଇଣ୍ଡିଆ ଭିତରେ ଭାରତ ବର୍ଷରେ ଯାହା ଯେତେ ହେଇଛି, ବର୍ତ୍ତମାନ ଆମ ଓଡ଼ିଶା ଯେଉଁ ରାଉରକେଲା ହେଲା, ବର୍ତ୍ତମାନ ଆମର ଏଣ୍ଟି ହେଲା, ବର୍ତ୍ତମାନ ପାରାଦ୍ୱୀପ ହେଲା, ମହାପଡ଼ା ନିଶ୍ଚିନ୍ତ ଜିତିବ, ମହାପଡ଼ା କଂଗ୍ରେସ ଜିତିବ, ଲୋକେ ବୁଝିସାରିଲେଣି କଂଗ୍ରେସ ଆସିବ ବୋଲି, କଂଗ୍ରେସ ନିଶ୍ଚିନ୍ତ ଆସିବ, ମହାପଡ଼ା ଲୋକନାଥ ମହାରଥୀ ନିଶ୍ଚିନ୍ତ ଜିତିବ, ଲୋକମାନେ ଜାଣିସାରିଲେଣି ବିଜେଡ଼ି ବିଜେପି ଗୋଟିଏ ଦଳ ଗୋଟିଏ ଭାଇ, ସେମାନେ ମିଛରେ ଖାଇ ଚାଲିଛନ୍ତି, ଏଇ ତା ବିରୁଦ୍ଧ ତାର ତ ଏଠି କଂଗ୍ରେସର ପରିବର୍ତ୍ତନ ନିଶ୍ଚିନ୍ତ ହେବ, ମହାପଡ଼ାର କେନ୍ଦ୍ରାପଡ଼ାର ଟୋଟାଲ ପରିବର୍ତ୍ତନ ହେଲେ ଓଡ଼ିଶାରେ, ଆମେ 9ରୁ 90 ନିଶ୍ଚିତ, ଯୋଡ଼ି ଶଙ୍ଖ ସିଏ ପେଁ ପେଁ ହେଇଛି, ଯୋଡ଼ି ଶଙ୍ଖ ବାଜେନି କି ବାହାଘର ସାଗରେ ବାଜେ ନା କି, ଯୋଡ଼ି ଶଙ୍ଖ ବାଜେ ନା କି ଠାକୁର ଘରେ ବାଜନ୍ତି, ସେ ସେମିତି ଯୋଡ଼ି ଶଙ୍ଖ ବାଜେ, ଯୋଡ଼ି ଶଙ୍ଖ ଆଉ ଆସିବ ନାହିଁ, ଏ ଯୋଡ଼ି ଶଙ୍ଖ ଦେଖେ ଦେଖେ ନବୀନ ପଟ୍ଟନାୟକ ଇଏ ପାଣ୍ଡିଆନକୁ ତାମିଲନାଡ଼ୁ ଆଣି ଏଠି ଯେଉଁ ମାନେ ପରମ୍ପରାକୁ ଧ୍ୱଂସ କରି ବସିଲେଣି, ଲୋକେ ଜାଣିଲେଣି ଯେ କେମିତି କ'ଣ ହେବ, କେମିତି ପରିବର୍ତ୍ତନ ହେବ, ବିକଳ୍ପ ହେଉଛି ଏକମାତ୍ର କଂଗ୍ରେସ, କଂଗ୍ରେସ ନିଶ୍ଚିନ୍ତ ଆସିବ, କଂଗ୍ରେସ ବାଲା ଲୋକମାନେ ଭୋଟ ଦେବେ, ଇଏ ଓଡ଼ିଶାର ସ୍ୱାଭିମାନ ଆଉ ଓଡ଼ିଶା।